ଜୟ ଜଗନ୍ନାଥ ବନ୍ଧୁମାନେ, ପୂର୍ବ ପର୍ଯ୍ୟାୟ କିମ୍ବା ତୃତୀୟ ପର୍ଯ୍ୟାୟରେ ଆପଣମାନେ ଦେଖିଥିଲେ, ଦର୍ଶନ କରିଥିଲେ ସାକ୍ଷୀ ଗୋପାଳଙ୍କୁ, ମାତା ଲକ୍ଷ୍ମୀଙ୍କୁ, ତା ସହିତ କିଛି ହସ୍ତିଦ୍ୱାରର ଦୃଶ୍ୟ ଦେଖିଥିଲେ। ଏବେ ଆସନ୍ତୁ ଦେଖିବା ଚତୁର୍ଥ ପର୍ଯ୍ୟାୟର ଦୃଶ୍ୟ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ୍ରିବେଣୀ ସଙ୍ଗମ ବା ମହାନଦୀର ତ୍ରିବେଣୀ ସଙ୍ଗମ କ୍ଷେତ୍ରଟି ଦେଖିବେ। ଭଟ୍ଟାରିକା ନା ସେଇଟା, ଭଟ୍ଟାରିକା ପାହାଡ଼ ସେଇଟା ହେଲା, ଭଟ୍ଟାରିକା ପାହାଡ଼। ଏଇ ତ୍ରିବେଣୀ ସଙ୍ଗମର ଅପୋଜିଟ୍ ସାଇଡ଼୍ରେ ଆପଣମାନେ ଦେଖିପାରିବେ ଆମର ମା ଭଟ୍ଟାରିକାଙ୍କ ମନ୍ଦିର ଅଛି। ବହୁତ ବଢ଼ିଆ ସ୍ପେସ୍, ବଢ଼ିଆ ଲାଗିବ ଆପଣଙ୍କୁ, ଏଇ ପିକନିକ୍ ସ୍ପଟ୍ ଆପଣମାନେ କହିପାରିବେ, ବହୁତ ବଢ଼ିଆ ଲାଗିବ। ତା ସହିତ ଆପଣମାନେ ଭୋଜି ଭାତ ବି କରିପାରିବେ, କିନ୍ତୁ ଆପଣ କିଛି ଅଳିଆ ଆବର୍ଜନା କରିବେ ନାହିଁ, ଦୟାକରି ଆପଣମାନଙ୍କୁ ଅନୁରୋଧ କରାଯାଉଛି। ତା ସହିତ ଆପଣମାନେ ବୋଟିଂ ବି କରିପାରିବେ, ନିଜ ପରିବାର ସହ ଆସିପାରିବେ, ଏଠି ବୁଲିପାରିବେ। ବହୁତ ବଢ଼ିଆ ସ୍ପେସ୍, ବଢ଼ିଆ, ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆପଣମାନେ ଆଗକୁ ଦେଖନ୍ତୁ ଭିଡ଼ିଓଟି। ନଦୀ ପୀଠରୁ ପାହାଡ଼ ପଥରେ କେମିତି ହେଇଛି ବାଡ଼, ଲୁହାର ବାଡ଼ ପେଟି ପୁରା ଦେଇଛନ୍ତି କେତେ ଆଇଡ଼ିଆ ଖାତ କରି କରାଇ ଜାଣିତେ ଦେଖୁଛୁ ଘରେ ନଦୀ ମାଡ ହେଇଯିବ, ପାଣିଟା ଆସିକି ବାନ୍ଧି ଦେଇଛନ୍ତି ଆଉ ବାଲି ପଶିଛି ଉପରେ ହବା ଗ୍ରାମ ଦିଆ ଆପଣମାନଙ୍କୁ ଏଇ ଚତୁର୍ଥ ପର୍ଯ୍ୟାୟ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।